କବିତାର ସମାହାର କବିତାଞ୍ଜଳିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେ କବିଙ୍କ ବିଷୟରେ ଜାଣିବା। କବି ଶରତ କୁମାର ଦାସଙ୍କ ବିଷୟରେ, ଯାହାଙ୍କ ଲେଖନୀରୁ ଅନେକ ଗୀତ ଆପଣମାନେ ଶୁଣିଛନ୍ତି ଆଉ ପସନ୍ଦ ମଧ୍ୟ କରିଛନ୍ତି। ମୁଁ ଯେ ତାଙ୍କ ବିଷୟରେ କ'ଣ ଅଧିକା କହିବି? ତାଙ୍କ ଲେଖା ଗୁଡ଼ିକ ଖୁବ୍ ଜୀବନ୍ତ ଏବଂ ହୃଦୟସ୍ପର୍ଶୀ। ତେଣୁ ଏହି ଚ୍ୟାନେଲରେ ତାଙ୍କ କବିତାର ପିଢ଼ିକୁ ଖୋଲିବା। ଜୀବନ ବାଟରେ ଏକା ଏକା ଚାଲିବା ସମ୍ଭବ ନୁହେଁ। ପାଦ ଖସିଗଲା ବେଳେ କିଏ ଜଣେ ଅଦୃଶ୍ୟରେ ଆସି ହାତ ଧରି ଉଠେଇ ନିଏ। ଜାଣି ହୁଏନି ସେ କିଏ। ତା ସହିତ ସମ୍ପର୍କ ଧୀରେ ଧୀରେ ନିବିଡ଼ତର ହୁଏ। ସେ ବି ସୁଖ ଦୁଃଖରେ ସବୁଠି ଛାଇ ପରି ରହି ବାଟ କଢ଼େଇ ନିଏ। କେବେ ଆକଟ କରି ଭୁଲ ରାସ୍ତାରୁ ଲେଉଟାଇ ଆଣେ। ହେଲେ ଅକିଞ୍ଚନ ମଣିଷ ତାକୁ ଚିହ୍ନି ପାରେ ନାହିଁ। ଏମିତି ଏକ ପୃଷ୍ଠଭୂମି ଉପରେ ଆଧାରିତ କବି ଶରତ କୁମାର ଦାସଙ୍କ ଲେଖନୀରୁ ଆଉ ଏକ କବିତା, ଯାହାର ଶୀର୍ଷକ ସେ କିଏ। ଆସନ୍ତୁ ପଢ଼ିବା ସେଇ କବିତାଟିକୁ, ସେ କିଏ। ସେ କିଏ ବାହି ନେଉଛି ମୋ ଡଙ୍ଗା ଏ ଘାଟରୁ ଆର ଘାଟ। ତା କାତ ମୋ ବଳ, ତା ହାତ ମୋ ସାମର୍ଥ୍ୟ। ମୁଁ ନିରବଚ୍ଛିନ୍ନ ଅନୁଭବ କରୁଛି ତା ଉପସ୍ଥିତିକୁ, ହେଲେ ଦେଖିପାରୁନି ପ୍ରତ୍ୟକ୍ଷରେ। ସେ ମୋତେ ସୁମଧୁର ଗୀତ ଗାଇ ଶୁଣଉଛି। ପଥଭ୍ରଷ୍ଟ ବେଳେ ପାଦରେ ଶିଙ୍କୁଳି ପକାଇ ଆକଟ କରୁଛି ଯେବେ, ଫଗୁଣର ଫଗୁଆ ସଞ୍ଜରେ ଖୁସିରେ କୁରୁଳି ଉଠୁଛି। ମୁଁ ଅକିଞ୍ଚନ, ଚେଷ୍ଟା କରୁନି ଜାଣିବାକୁ ସେ କିଏ, ରହେ କେଉଁଠି, ମୋ ଦୁଃଖରେ କାହିଁକି ସୁଖର ଚାମର ଧରି ମୋତେ ବିଞ୍ଚି ପକାଏ। ମୁଁ ନିତ୍ୟ ଅବିରତ ତା ମହକରେ ମହକିତ, ଜ୍ୟୋତ୍ସ୍ନାରେ ସୁଶୋଭିତ। ତା ନିଃସର୍ତ୍ତ ଅଙ୍ଗୀକାର ପାଇଁ ଜୀବନ ମୋର ଅସୁମାରୀ ବିମୁଗ୍ଧ କବିତା। ତା ଅନୁପସ୍ଥିତିରେ ମୁଁ କାନ୍ଦ କାନ୍ଦ। ସତରେ ସେ କିଏ? ତା ହୃଦୟରେ ସୁନେଲି ପୃଷ୍ଠାରେ ମୋ ନାଁ ଲେଖୁଥାଏ। ତା ଛାତିର ନନ୍ଦନବନରୁ ମୁଁ ରଙ୍ଗ ଫୁଲଟିଏ। ପୃଥିବୀଠୁ ବଡ଼, ଆକାଶଠୁ ବିଶାଳ, ସମୁଦ୍ରଠୁ ଗଭୀର ସେ କିଏ? କବି ଶରତ କୁମାର ଦାସ। କେମିତି ଲାଗିଲା କବିତାଟି? ଭଲ ତ ନିଶ୍ଚିତ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ କ'ଣ କରିବେ ତ ଜାଣିଛନ୍ତି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିଥାନ୍ତୁ। ତ ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆମେ ଏମିତି ସୁନ୍ଦର ସୁନ୍ଦର କବିତାକୁ ସ୍ମୃତି ମଧୁର କରିପାରିବା। ତାହେଲେ ଦେଖା ଆଗାମୀ ଭିଡ଼ିଓରେ। ଯଦି ଉପସ୍ଥାପନାରେ କିଛି ଦୋଷ ତ୍ରୁଟି ରହିଗଲା ତାହେଲେ କ୍ଷମା କରିବେ। ରହୁଛି, ଆପଣଙ୍କ ଉପସ୍ଥାପିକା ଅନାମିକା। ନମସ୍କାର।